ପାଣି ସମସ୍ୟାରେ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକାର 21 ନମ୍ବର ୱାର୍ଡରେ ଥିବା କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟ ବାସୁଦେବପୁର ପୌରପାଳିକାର ଏକମାତ୍ର ଶିକ୍ଷା ଅନୁଷ୍ଠାନ। ସେଠି ନା ଅଛି ପିଇବା ପାଣିର ସୁବିଧା, ନା ରାସ୍ତାର ସୁବିଧା। ବର୍ଷା ଦିନେ ଛାତ୍ରଛାତ୍ରୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ନଥିବାରୁ ପାଣି ନିଷ୍କାସନ ସମସ୍ୟା ସୃଷ୍ଟି ହେବାରୁ ରାସ୍ତାରେ ବର୍ଷା ଦିନେ ପାଣି ଜମି ରହିଥିବା ହେତୁ ଛାତ୍ରଛାତ୍ରୀ ଓ ଗୁରୁଜୀ, ଗୁରୁମା ଓ ମହାବିଦ୍ୟାଳୟ ପାର୍ଶ୍ୱରେ ବସବାସ କରୁଥିବା ଗ୍ରାମବାସୀମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାବିଦ୍ୟାଳୟରେ ପାନୀୟ ଜଳ ଓ ଶୌଚାଳୟ ଓ ରାତିରେ ଲାଇଟ୍ର ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଲାଇଟ୍ ନଥିବାରୁ ରାତିରେ ସେଠାରେ କିଛି ଅସାମାଜିକ ଯୁବକ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏହି ଅସୁବିଧା ବାବଦରେ କେତେଥର ମହାବିଦ୍ୟାଳୟର ଅଧ୍ୟକ୍ଷ ବାସୁଦେବପୁର ପୌରପାଳିକାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏବେକାର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ ଅଭିଯୋଗର କୌଣସି ସୁଫଳ ମିଳିନଥିବା ବିଦ୍ୟାଳୟର ଅଧ୍ୟକ୍ଷ ଦୁଃଖର ସହ ପ୍ରକାଶ କରିଛନ୍ତି ଏବଂ କଲେଜ ଅଧ୍ୟକ୍ଷ ବାର ବାର ଲିଖିତ ଅଭିଯୋଗ ଦେଲା ପରେ ବି କୌଣସି ପଦକ୍ଷେପ ନେଇନାହାନ୍ତି ପୌର ପରିଷଦ କର୍ତ୍ତୃପକ୍ଷ ଓ ବିଧାୟକ। ସେ ମଧ୍ୟ ଆଶାବାଦୀ ଅଛନ୍ତି, ଆଜି ନହେଲେ କାଲି ଏ ବାବଦରେ ବିଧାୟକ ଓ ପୌର ପରିଷଦ ଚିନ୍ତା କରିବେ। କିନ୍ତୁ ଦେଖିବାକୁ ବାକି ରହିଲା, କେବେ ବୁଝିବେ ଛାତ୍ରଛାତ୍ରୀମାନଙ୍କର ଏହି ସମସ୍ୟା। ପ୍ରଶାନ୍ତ କୁମାର ପାଢ଼ୀ, କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟର ମୁଁ ଅଧ୍ୟକ୍ଷ। ଯେଉଁ ରାସ୍ତାର ସମସ୍ୟା ଅଛି, କ'ଣ ସମସ୍ୟା ବାବଦରେ? ଆଜ୍ଞା, ରାସ୍ତା ଆଜି କି ବହୁତ ଦିନ ହେଲା ସେ ବର୍ଷାର ଯେଉଁ ସାଂଘାତିକ ମାନେ ଦୁର୍ବିପାକ ଆପଣ ଦେଖୁଛନ୍ତି ନିଜେ। ଏହାଦ୍ୱାରା ମଧ୍ୟ ଆମେ ମାନେ ମ୍ୟୁନିସିପାଲିଟିର ଯନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ହଁ, ଆମେ ତାକୁ ପର୍ଯ୍ୟାୟକ୍ରମେ କାମ କରିବୁ ବୋଲି। ତେଣୁ ଏଠିକାର ଶହ ଶହ ପିଲାମାନେ ଏ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। +2, +3 ମଧ୍ୟ ଏଠି ଅଧ୍ୟୟନ କରୁଛନ୍ତି। ବହୁତ ପିଲା ସେ ପାଣିରେ ପଡ଼ି, ଦୂର ଦୂରାନ୍ତରୁ ପିଲାମାନେ ଆସି ମଧ୍ୟ ଏଠି ବିଭିନ୍ନ ପ୍ରକାର ରାସ୍ତା ପାଣି ପଡ଼ି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଡ୍ରେସ୍ ପତ୍ର ମଧ୍ୟ ଓଦା ହେଇଯାଉଛି ଏବଂ ବହୁତ ପ୍ରକାର ଆମେ ଯେତେ ମାନେ ଇଟା ପକେଇ, ବାଲି ପକେଇକି ଆମେ ଯେତେ ଚେଷ୍ଟା କରିକି ପିଲା ଡେଇଁ ଡେଇଁକିରି ଆସୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଛାତ୍ରଛାତ୍ରୀଙ୍କ ମାନ ତଥା ଆଖପାଖରେ ଥିବା ଯେଉଁ ଜନସାଧାରଣମାନେ ମଧ୍ୟ ଉପକୃତ ହୋଇପାରିବେ, ଏତିକି ଆମେ ନିବେଦନ କରୁଛୁ ଆଜ୍ଞା। ଯେଉଁ ଉଚ୍ଚ ସରକାରଙ୍କୁ ଯେଉଁ କାହାକୁ ଜଣାଇଥିଲେ ଆପଣ ଆମେ ସରକାର? କାର୍ଯ୍ୟନିର୍ବାହୀ ପାଖକୁ, ଯେଉଁ ଆମର ୟା ପୂର୍ବରୁ ଯେଉଁ ସାର୍ ମାନେ ଥିଲେ, କାର୍ଯ୍ୟନିର୍ବାହୀ ପାଖକୁ ବାରମ୍ବାର ଆମେ ଆପ୍ଲିକେସନ୍ କରୁଛୁ ଯେ ଆମର ରାସ୍ତାଟାକୁ ଟିକେ ଦେଖିବା ପାଇଁ, ତାକୁ ଟିକେ ସୁଧାରିବା ପାଇଁ। ଏବଂ ଆମେ ବାରମ୍ବାର କଲା ପରେ ବି ତାଙ୍କର ହଁ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ମଧ୍ୟ ତାଙ୍କର କରୁନାହାନ୍ତି। ତେଣୁ ବର୍ଷା ପାଗରେ ଏଥି ମଧ୍ୟ ନାଳରେ ବହୁତ ମାନେ ଆଣ୍ଠୁଏ ଲେଖା ପାଣି ହେଇଯାଉଛି। ପିଲାମାନେ ମଧ୍ୟ ଆସିପାରୁନାହାନ୍ତି, ବୁଲିକି ଆସୁଛନ୍ତି। ଯେଉଁ ପିଲାମାନେ ମଧ୍ୟ ହେଉଛନ୍ତି, ତାଙ୍କର ବହି ବସ୍ତାନି ମଧ୍ୟ ଓଦା ହେଉଛି, ତାଙ୍କ ଡ୍ରେସ୍ ଓଦା ହେଉଛି। ବିଶେଷ କରି ଝିଅମାନଙ୍କର ବହୁତ ପ୍ରକାର ସମସ୍ୟା ହେଉଛି। ତେଣୁ ସେମାନେ ଏବେ ଲଜ୍ଜାରେ ଆସିପାରୁନାହାନ୍ତି। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ଏ ମହାବିଦ୍ୟାଳୟର ଯେଉଁ ଥିବା ଗୋଟେ ନାଳରେ ଯେଉଁ ପାଣିକୁ ଯେ ସୁଧାରିଲେ ନିଶ୍ଚିତ ଭାବରେ ମହାବିଦ୍ୟାଳୟଟା ଉପକୃତ ହେବା ସଙ୍ଗେ ସଙ୍ଗେ ଏବଂ ତା ପାଖ ପଡ଼ୋଶୀମାନେ ମଧ୍ୟ ଏଥିରେ ଯାତାୟାତ କରିପାରିବେ ଏବଂ ସମସ୍ତଙ୍କ କାମରେ ମଧ୍ୟ ଲାଗିବ। ଖାଲି ମହାବିଦ୍ୟାଳୟ ନୁହେଁ, ଏ ରାସ୍ତାଟି ସମସ୍ତଙ୍କ କାମରେ ମଧ୍ୟ ଆସୁଛି। ଏ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ଏ ବାବଦରେ ସ୍ଥାନୀୟ ବିଧାୟକ କିଛି ଅବଗତ ଅଛନ୍ତି? ମଧ୍ୟ ଏଠିକାର ତାଙ୍କର ଅନୁଷ୍ଠାନ, ତାଙ୍କ ଦୟାରୁ ମଧ୍ୟ ଅନୁଷ୍ଠାନଟି ହେଇଛି, କଥା କରିଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ହଁ, କାମ କରିବେ ବୋଲି। ବିଧାୟକଙ୍କର ଥରେ ଶୁଣିକି ଯାଇଛନ୍ତି। ବହୁତ ପ୍ରକାର ଆମ ପ୍ରତି ତାଙ୍କର ବି ଦୟା ଅଛି ବିଧାୟକଙ୍କର, କିଛି ଅସୁବିଧା ନାହିଁ। ବିଧାୟକଙ୍କର ଆଶୀର୍ବାଦରେ ଅନୁଷ୍ଠାନଟି ହେଇଯାଏ। ଆପଣ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବରେ ବିଧାୟକ ଶୁଣିବେ, ବହୁତ ଖୁସି ଏ ଅନୁଷ୍ଠାନକୁ ଆସିବା ପାଇଁ। ଏକ ଏକ ବିଶେଷ କରି ଆଉ ଗୋଟେ କଥା ଆପଣ ଶୁଣନ୍ତୁ। ଏଇ ଯେଉଁ ମହାବିଦ୍ୟାଳୟଟି ଏଇ ମ୍ୟୁନିସିପାଲିଟିର ଏକକ ସଂସ୍କୃତ ଅନୁଷ୍ଠାନ, ଆଉ ନାହିଁ। ତେଣୁ ଅନ୍ୟ ଜେନେରାଲ କଲେଜ ଅଛି, ଜନ ମାନେ ଇଏ ଜିନିଷ ଅଛି ଅନୁଷ୍ଠାନ, ଯିଏକି ଏଇ ଯେଉଁ ମ୍ୟୁନିସିପାଲିଟିର ଆଉ ମଧ୍ୟ ନାହିଁ। ସେଥିପାଇଁ ଦୟାକରି ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏହାର ଉପର ଅଧ୍ୟକ୍ଷଙ୍କୁ ମଧ୍ୟ ଆମେ ଜଣେଇଛୁ ଏବଂ ସେମାନେ ଆସିକି ଏହାର ଉପ ମାନେ ସୁଚାରୁ ରୂପରେ କାର୍ଯ୍ୟ କଲେ ଆମେ ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ମୋ ନାଁ ପୁଷ୍ପିତା ବେହେରା। ମୁଁ ଏଇ ସଂସ୍କୃତ ବିଦ୍ୟାଳୟରେ ପାଠ ପଢ଼ୁଛି। ଆଉ ତ ଆମର ଏଇଠି ବର୍ଷା ହେଲା ବେଳକୁ ଆମ ରାସ୍ତାରେ ପାଣି ଜମି ଯାଉଛି। ଆମେ ଆସିବାକୁ ବହୁତ ଅସୁବିଧା ହେଉଛି। ତ ଆଜି ଗୋଟେ ପିଲା ପଡ଼ି ଯାଇଥିଲା, ସେ ବି ମେଡ଼ିକାଲରେ ଅଛି। ଆଉ ତ ବହୁତ ଥଣ୍ଡା ଜ୍ୱର ଏମିତି ହେଉଛି, ଆମେ କ୍ଲାସ୍ ଆସିପାରୁନୁ, ଆମର ଆଟେଣ୍ଡାନ୍ସ କମି ଯାଉଛି। ଯେହେତୁ ଆମର ଏଠି ବାସୁଦେବପୁରରେ ଗୋଟେ ବୋଲି ସଂସ୍କୃତ ବିଦ୍ୟାଳୟ ଅଛି, ବହୁତ ଏଠିରେ ଏତେ ବହୁତ ଅସୁବିଧା ଅଛି, କିଛି କରୁନାହାନ୍ତି। ତ ସରକାରଙ୍କୁ କହୁଛି କି କିଛି ସହଯୋଗ କରନ୍ତୁ। ସରକାରଙ୍କ ପାଖରେ କ'ଣ ଦାବି ରଖିବ? ଏମିତିକି ଆମ ଏଇଠି ସଫା କରନ୍ତୁ, ଏ ପାଣି ଆସୁଛି, ଆମେ ଆସିପାରୁନୁ, ଅସୁବିଧା ହେଉଛି। ପରିଚୟଟା? ମୋ ନାଁ ରୀମାମଣି ରଣା। ମୁଁ ସଂସ୍କୃତ ବିଦ୍ୟାଳୟରେ ପାଠ ପଢ଼ୁଛି। ରାସ୍ତାରେ ଆସିଲା ବେଳକୁ ଆମର ବହୁତ ଅସୁବିଧା ହେଉଛି। ପାଣି ବି ଯେହେତୁ ବହୁତ ବର୍ଷା ହେଲା ବେଳକୁ ବହୁତ ଆଣ୍ଠୁଏ ଲେଖା ପାଣି ଠିଆ ହେଉଛି। ବହୁତ ସମସ୍ୟା ହେଉଛି କଲେଜକୁ ଆସିବା ପାଇଁ। କଲେଜରେ ବି ମଧ୍ୟ ସନ୍ଧ୍ୟାବେଳେ ନମସ୍କାର, ମୁଁ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟ ପ୍ରକାଶ କୁମାର ମଲ୍ଲିକ, ଛାତ୍ର। ମୁଁ ଏଇବା କହିଥିଲି ମାନେ ମାନେ ଅଧିକ ବାହାରେ ଲୋକ ଆସିକି ମାନେ ଏଠି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ବି। ପାଣି ପିଇବା ଆମେ ମାନେ ଢେର ହଇରାଣ ହେଉଛୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ କହୁଛୁ କିଛି ପାଣି ପାଇଁ। ଲାଇଟ୍ ବି ଆମ ସୁଯୋଗ ନାହିଁ, ଢେର ବି ଆମେ ହଇରାଣ ହେଉଛୁ ବି। ଟଏଲେଟ୍ ବି ଏକରେ ବି ମାନେ ସେଗୁଡ଼ା ମାନେ ଭଙ୍ଗା ହେଇଯାଇଛି, ଆମେ ଚଳିପାରୁନୁ। ଆମେ କ'ଣ ପାଠ ପଢ଼ିବୁ କି? ସାথେ ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ ଯେଉଁ ସେଥିପାଇଁ ଆମକୁ ସହଯୋଗ କରନ୍ତୁ। ପାଣି ପିଇବା ଅସୁବିଧା ହେଉଛି। ପାଣି ଜଣେ ବି ଜଣେ ଆହତ ହେଇଛି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇସାରିଛନ୍ତି। ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।